भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो मुदीरयेत्। मूकं करोति वाचालं पंगु लंघयते गिरिं। यत्कृपातमः वन्दे परमानन्दमाधवम्। भागवत महापुराण द्वितीय स्कंद सप्तम अध्याय। ब्रह्मा उवाच शृण नारद मुनिवर भविष्यलीला अवतार अशेष जनकर हिते शृण कहिबा तो अग्रते। पद्मकल्परे अंतहरि शुकर रूपे अवतरी से सर्वयज्ञमय गात्रे धरणी उद्धरिबार्थे। आदि असुर अवतार प्रचंड हरिण्याक्ष वीर ताहाकु महानव जले तन्ते विदारिले पातेले। वज्रे जेसने वज्रधर हेळे विदारे महीधर। से पुणी रुचि ऋषि घरे जन्मिले आकुति उदरे। से यज्ञ रूप नरहरि दक्षिणा गर्भे बीजे करी। सर्वदेवंकु जात कले त्रैलोक्य भय निवारिले। मनुजे ब्रह्मार नंदन हर से देले हरि नाम। कदर्म ऋषि गृहे पूर्वे जन्मिले देवहूति गर्भे। तांको संगते नव नारी जन्मिले दिव्य रूप धरी। से जन्मे जननीर दुख देखी सदय पद्ममुख। आत्मार गति माता आगे कहिले तत्व अनुरागे। से तत्वे आत्मा गुण दोष से देवहूति कले नाश। ताहांकु मायारु धरी कपिल रूपे तप करी। अत्रिर तप देखी तो से तक्षणे मिली तार पासे। बोइले तते देली बर होइबि तोहर कुमार। दत्त वचने दत्त नाम सुंदरे समन हे काम। धरणी पर्यटन कले अनेक तप आचरिले। देह यजदु आदि राजा जार चरणे करी पूजा। जोग समाधि संपादिले जन्म मरण निस्तरिले। सृष्टि सृजने मन करी आदो मुतप जे आचरी। तपर बळे भगवान जात होइले चतुसन। जे जोग पूर्व काले थिला कल्प प्रलये नाश गला। ताहा उदरी जोग बळे धर्म रखिले महीतले। दक्ष कुमारी गर्भे हरि धर्मर बीर्जे अवतरी। से दक्ष कन्या मूर्ति नाम सर्वसुंदर अनुपम। तार उदरु पूर्वकल्पे जन्मिले नारायण रूपे। नर स्वरूप नर नाम सर्वसुंदर पुण्यधाम। निश्चल तप जोग ध्याने बसिले बदरिकाश्रमे।
ଅତି ଦୁଃସହ ତପ ଘରେ ଇନ୍ଦ୍ର କମ୍ପିଲା ସ୍ୱର୍ଗପୁରେ। ତକ୍ଷଣେ ଅପସରା ଗଣେ ମିଳିଲେ ବଦରିକା ବନେ। ଦିବ୍ୟ ଶୁଭ୍ୟ ସେ ନାନା ରଙ୍ଗେ ଆସି ମିଳିଲେ ତପ ଭଙ୍ଗେ। ଡୋଳେ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧୋମୁଖୀ। କୋପ ନୟନେ ମୁନିଜନ କାମକୁ କରନ୍ତି ଦହନ। କୋପକୁ ନ ପାରନ୍ତି ଦହି କୋପ ପ୍ରବେଶ ଯହିଁ ନାହିଁ। କାହୁଁ କରିବେ ତପନାଶ ବାହୁଡ଼ି ହୋଇଲେ ନିରାଶ। ଉତ୍ତାନ ପାଦ ରାଜା କୋଳେ ଧ୍ରୁବ ବାଳକ ରସ ଭୋଳେ। ବସିବ ବୋଲି ବିଚାରିଲା ମାତା ସପତ୍ନୀ ଝିଙ୍ଗାସିଲା। ସେ ନିଜ ଜନନୀ ବଚନେ ଅରଣ୍ୟେ ଗଲା ଦୁଃଖ ମନେ। ଅତି କଠୋର ତପ କଲା ତାକୁ ଯେ ଧ୍ରୁବ ପଦ ଦେଲା। ମୁନିଏ ଊର୍ଦ୍ଧ୍ୱେ ତଳେ ଥାଇ ଧ୍ରୁବ ତପସ୍ୟା ଫଳ ଚାହିଁ। ସ୍ତୁତି କରନ୍ତି ତାର ତପେ ଜନନୀ ଦେଖି ତା ସମୀପେ। ବେଣ ଯେ ସତ୍ୟ ଯୁଗେ ରାଜା ଅଧର୍ମେ ପାଳେ ଜନ ପ୍ରଜା। ହରିଙ୍କି ନ ସାପନ୍ତେ ଭଲେ ବ୍ରାହ୍ମଣେ ସାପେ ନାଶ କଲେ। ରାଜା ମାରଣେ ଅରାଜକେ ପ୍ରଜା ଦୁଃଖିତ ଅତିରେକେ। ତା ଦେଖି ଦୁଇ ଯେ ସ୍ତୁତି କରି ତକ୍ଷଣେ ପୃଥ୍ୱୀ ରୂପ ଧରି। ହରି ଜନ୍ମିଲେ ରାଜକୁଳେ ଭୂମିକି ଦୁହି ବାହୁ ବଳେ। ପ୍ରଜାଙ୍କୁ ଶସ୍ୟ ବୀଳ ଦେଲେ ଅନ୍ନ ସଙ୍କଟୁ ଧରିଲେ। ନାଭିର ବୀର୍ଯ୍ୟ ସେ ଋଷଭ ସୁଦେବୀ ଉଦରେ ସମ୍ଭବ। କପଟେ ଜଡ଼ ରୂପ ଧରି ସକଳ ଯୋଗ ସାଧ୍ୟ କରି। ମହଂସ ମୁନିଗଣେ ନମନ୍ତି ଯାହାର ଚରଣେ। ସେ ସ୍ୱଚ୍ଛ ଶାନ୍ତ ଅନୁଗତ ଅଶେଷ ସଙ୍ଗରୁ ବିମୁକ୍ତ। ପୁଣି ମୋହର ଯଜ୍ଞ କାଳେ ମନ୍ତ୍ରେ ଉପୁଜିଲା ଅନଳେ। ନର ଶରୀର ଅଶ୍ୱଶିର ସୁବର୍ଣ୍ଣ ବର୍ଣ୍ଣ ଜଟାଭାର। ସକଳ ବେଦ ଯଜ୍ଞମୟ ଅଖିଳ ଆତ୍ମା ନିଜ ଦେହ। ତାର ନିଶ୍ୱାସୁ ବେଦ ତିନି ଜନ୍ମିଲେ କର୍ମ କାଣ୍ଡ ଘେନି। ଯୁଗାନ୍ତ କାଳେ ମହାଜଳେ ରାଜାର ତର୍ପଣର କାଳେ। ରାଜା ତାରଣେ ଦଇତାରି ମିଳିଲେ ମତ୍ସ୍ୟ ରୂପ ଧରି। ଯୁଗ ବିପ୍ଳବେ ବେଦ ରାଶି ଥିଲା ଯେ ମହାଜଳେ ପଶି। ସେ ବେଦ ସଲିଳୁ ଧରି ମନକୁ ଦେଲେ ନରହରି। ବାସବ ସମ୍ପଦ ଉଧାରେ କ୍ଷୀର ସମୁଦ୍ର ମନ୍ଥିବାରେ। ମିଳି ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦର। ଅଗାଧ ଜଳେ ମଧୁହାରି ମିଳିଲେ କୁର୍ମ ରୂପ ଧରି। ପୃଷ୍ଠେ ବହିଲେ ଗିରିବର ମନ୍ଥନ କଲେ ଦେବାସୁର। ଗିରି ଘର୍ଷଣ କଣ୍ଡୁ ସୁଖେ ନିଦ୍ରା ନୟନ ଅଧୋମୁଖେ। ଦେବଙ୍କ ଭୟ ନାସିବାରେ ସେ ନରସିଂହ ରୂପ ଧରେ। ଭ୍ରମାଇ ଭୃକୁଟି କୁଟିଳ ଦନ୍ତ ଶ୍ରୀମୁଖ ବିକରାଳ। ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ଆସି ଆଗେ। ତକ୍ଷଣେ ଉରୁ ମଧ୍ୟେ ଧରି
ନଖାଗ୍ରେ ହିରଣ୍ୟ ବିଦାରୀ। ମହାଦୈତ୍ୟଙ୍କୁ ସଂହାରିଲେ ସଂସାର ସଙ୍କଟ ତାରିଲେ। ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜରାଜ ପାଦେ। ଧଇଲା ଅତି ଦୃଢ଼ ବଳେ ଅସ୍ଥିର ଚରଣ ନିଶ୍ଚଳେ। ଚଳି ନ ପାରି ଯୂଥପତି ଆରତେ ସୁମରେ ଶ୍ରୀପତି। ହସ୍ତେ କମଳ ଉଚ୍ଚେ ତୋଳି ନୟନୁ ଅଶ୍ରୁ ଜଳ ଗଳି। ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋ ଚରିତ। ଶ୍ରବଣ ମଙ୍ଗଳ ତୋ ନାମ ପୁଣ୍ୟ ପୁରୁଷ ଗୁଣଧାମ। ସେ ହରି ସ୍ତୁତି ଶୁଣି କନେ ଗଜ ବିକଳ ଯୋଗ ଧ୍ୟାନେ। ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭାଜିଲା। ତାର ମହିମା ଅପ୍ରମୟ ନିମିତ୍ତେ ବହେ ନାନା ଦେହ। ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ ସ୍କନ୍ଧେ ବିଜେ କରି। ଚକ୍ର ପ୍ରହାରେ ନକ୍ର ମାରି ହସ୍ତିର ହସ୍ତ ହସ୍ତେ ଧରି। ଜଳୁ ଧରି ନାରାୟଣ ଅନ୍ତର ହୋଇଲେ ତକ୍ଷଣ। ଅଦିତି ପୁତ୍ରଙ୍କର ସାନ ଗୁଣରେ ଜ୍ୟେଷ୍ଠ ସେ ବାମନ। ତ୍ରିପାଦେ ତିନି ଲୋକ ଜିଣି ସେ ଅଧିଯଜ୍ଞ ନାମ ଭଣି। ଯେ ଧର୍ମ ମାର୍ଗେ ନିତ୍ୟ ଥାନ୍ତି ଯାଚଞ୍ଝା ବିନା ତା ସମ୍ପତ୍ତି। ଈଶ୍ୱର ଆଦି ତନୁ ଧରି କେହି ନ ପାରେ ତାହା ହରି। ସେ ବଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା। ବିଷ୍ଣୁର ପାଦର ଯେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା। ସର୍ବ ସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ। ତୁ ଯେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ। ତୁମ୍ଭଙ୍କୁ ଭକ୍ତି ହଂସ ରୂପେ କହିଲା ଭକ୍ତ ତୋ ସ୍ୱାର୍ଥେ। ତୋହୁ ଲଭିଲୁ ଦିବ୍ୟ ଜ୍ଞାନ ଯେ ଯୋଗୀ ଗଣେ ବିଦ୍ୟମାନ। ଯେ ଜ୍ଞାନେ କୃଷ୍ଣର ଚରଣ ସୁଖେଣ ପଶନ୍ତି ଶରଣ। ସେ ମନ ତରେ ମନୁ ବଂଶେ ସ୍ୱତେ ଯେ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲା ସାଧୁ ମାର୍ଗେ। ତ୍ରିଲୋକ ପରେ ସତ୍ୟ ଲୋକେ କୀର୍ତ୍ତି ବିସ୍ତାରୀ କୌତୁକେ। ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି। ହରିଲା ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ମୌଷଧି। ଯଜ୍ଞେ ସ୍ୱଭାଗ ଭୋଗ କଲା ପ୍ରାଣୀ କି ଆୟୁର୍ବେଦ ଦେଲା। ବ୍ରାହ୍ମଣ ବଧ ଦେଖି କୋପେ ସେ ପୁଣି ପରଶୁରାମ ରୂପେ। ପରଶୁ ଦକ୍ଷ ଭୁଜେ ଧରି ଅବନି ପର୍ଯ୍ୟଟନ କରି। କ୍ଷତ୍ରିୟ ରୁଧିର ତର୍ପଣେ ତୋଷିଲା ନିଜ ପିତୃଗଣେ। ମୋର ବଚନେ ଦଇତାରି ଇକ୍ଷ୍ୱାକୁ ବଂଶେ ଅବତରି। ପିତା ବଚନେ ଗଲା ବର ସ୍ୱପତ୍ନୀ ସହିତେ ଲକ୍ଷ୍ମଣ। ସୀତା ରାବଣ ନେଲା ହରି ସେ କୋପେ ତାର ବଂଶ ମାରି। ବିଭୀଷଣକୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ। ତ୍ରିପୁର ବଧେ ଯେହ୍ନେ ହର
ସେ ରୂପେ ତେଜ ରଘୁବୀର। ସେ ତେଜେ ଉରଗ ମକର, ନକ୍ର ସମୂହ ଥରହର। ଜଳଧି ତାରେ ଭୟ କରି, ତାହାର ନିଜ ରୂପ ଧରି। ଚରଣେ ଶରଣ ପଶିଲା, ଲଙ୍କା ଗମନେ ମାର୍ଗ ହେଲା। ଦିଗବିଜୟେ ଲଙ୍କାପତି, ଐରାବତ ନାମେ ହସ୍ତି। ତାହାର ସଙ୍ଗେ ବାଦ କରି, ପୁରସ୍ମର ସେ ଦନ୍ତଛୁରୀ। ଦେଖି ଭାଜିଲା ଗଜଶ୍ରେଷ୍ଠ, ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପରଣେ, ଶ୍ରୀରାମ ସଂହାରିଲେ ବାଣେ। ଭୂମିର ଭାରା ନିବାରଣେ, କ୍ଷୀର ସମୁଦ୍ରେ ଦେବଗଣେ। ଈଶ୍ୱର ସଙ୍ଗେ ଦେବ ବଳେ, ନମିଲେ ଚରଣ କମଳେ। ଅନେକ ମତେ ସ୍ତୁତି ଭଣି, ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ, ଜଙ୍ଘୁ ଉପାଡ଼ି ଋଷିକେଶ। ତେବେ ନିରୋମ ମହୀତଳେ, ଜନ୍ମେ ଅସୁର ସଂହାରିଲେ। ହରିଲେ ଅବନୀର ଭାର, ମହାମହିମା ଚକ୍ରଧର। ତିନି ଦିବସେ ନାରାୟଣ, ଶୋଷିଲେ ପୂତନାର ପ୍ରାଣ। ମାସକେ ନନ୍ଦ ଗୃହେ ହରି, ଆଦେଶ କଟା ଚୂର କରି। ଦଧି ମନ୍ଥନ କାଳେ ଧରି, ରୋଳେ ବାନ୍ଧିଲା ନନ୍ଦନାରୀ। ସେ ରୋଳ ସଙ୍ଗେ ନନ୍ଦବଳା, ବେନି ଅର୍ଜୁନ ମଧେ ଗଲା। ଅତି ଉତ୍ସର୍ଗ ବେନି ବୃକ୍ଷେ, ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବତ୍ସ ରକ୍ଷଣେ, କାଳିନ୍ଦୀ ତଟେ ବୃନ୍ଦାବନେ। ବତ୍ସା ବାଳକ ବିଷ ଜଳେ, ପଶିଲେ ତୃଷାର ବିକଳେ। ସକଳେ କଲେ ଜଳପାନ, ତକ୍ଷଣେ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ, ଅମୃତ ନୟନେ ଅନାଇ। ତାହାଙ୍କୁ ଜୀବ ଦାନ ଦେଲେ, ସେ ଜଳେ ସର୍ପକୁ ଦେଖିଲେ। ଯେହା ଚଞ୍ଚଳ ବିଷ ବଳେ, ବିହାର କାଳିନ୍ଦୀର ଜଳେ। ଦୂରେ ନିବେଶି ନାଗବଳ, ଅମୃତ କଲେ ବିଷ ଜଳ। ଜନ୍ତୁଙ୍କୁ କରାଇଲେ ପାନ, ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଗୋପଜନେ, ଶୟନେ ନିଶି ଅର୍ଦ୍ଧମାନେ। ଅଗ୍ନି ବେଢ଼ିଲା ବେଗେ ଆସି, ପ୍ରଳୟ ନଳ ପ୍ରାୟ ଦିଶି। ଅନଳ ଦେଖି ନନ୍ଦବଳା, ବଦନ ଲୁଚାଉ ବୋଇଲା। ଡରେ ଲୁଚାଇଲେ ମଦନ, ଗୋବିନ୍ଦ କଲେ ଅଗ୍ନିପାନ। ବାନ୍ଧିବା ପାଇଁ ଡୋର ଆଣି, ଯେତେ ଯୋଖିଲା ନନ୍ଦରାଣୀ। ବାନ୍ଧି ନ ପାରେ ନନ୍ଦନାରୀ, ମହାମହିମ ନରହରି। ମାତାର କୋଳେ ବସିଥିଲା, ଜୃମ୍ଭଣେ ମୁଖ ବିସ୍ତାରିଲା। ଗୋପୀ ଚାହିଁଲେ ତା ବଦନ, ଉଦରେ ଅଶେଷ ଭୁବନ। ଐଶ୍ୱର୍ଯ୍ୟ ଲୀଳା ତାର ଦେଇ, ଦେଖି ଶଙ୍କିତ ମନ ହୋଇ। ବରୁଣ ପୁରୁ ଦଇତାରି, ନନ୍ଦଙ୍କୁ ବନ୍ଦୀ ମୋକ୍ଷ କରି। ବରୁଣପୁର ଯେତେବେଳେ, ନନ୍ଦକୁ ଆଣିଲେ ଗୋକୁଳେ। ଗୋପାଳେ ବରୁଣ ଭୁବନ, ଦେଖିବେ ବୋଲି କଲେ ମନ। ତାହାଙ୍କୁ ନିଦ୍ରା କାଳେ ନେଇ,
ବରୁଣ ଭୁବନ ଦେଖାଇ। ପୁଣି ମାୟାରେ ଭଗବାନ ଦେଖାଇ ଆପଣା ଭୁବନ। ସେ ପୁଣି ବଳଦେବ ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ବ୍ୟୋମ ଅସୁର ମାୟା କଲା ଗୋପାଳ ପୁଅଙ୍କୁ ହରିଲା। ଗିରି କ୍ରୋଟରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ବନ୍ଦୀରୁ ଗୋପ ସୁତ ଆଣି। ଅସୁର ଜୀବନ ହରିଲେ ପୁଣି ଅଦ୍ଭୁତ କର୍ମ କଲେ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବୋଲେ ଯଜ୍ଞ ଭାଞ୍ଜି ପର୍ବତ ଗୋବର୍ଦ୍ଧନ ପୂଜି। ମେଘ ପବନ ଘେନି ସଙ୍ଗେ ଇନ୍ଦ୍ର ମିଳିଲା ଗୋପେ ବେଗେ। ଇନ୍ଦ୍ର ବରଷେ କୋପ କରି ପ୍ରଳୟ କାଳେ ଯେନେ ବାରି। ତା ଦେଖି କୃଷ୍ଣ ଦୟା ଚିତେ ଗୋରୁ ଗୋପାଳ ରକ୍ଷା ଅର୍ଥେ। ଶପଥ ବରଷ କୁମର ହସ୍ତେ ଉପାଡ଼ି ଗିରିବର। ଛତ୍ର ପରାଏ ବାମ କରେ ତୋଳିଲା ଅଙ୍ଗୁଳି ଅଗ୍ରରେ। ଶପଥ ଦିନ ବରଷିଲା କୃଷ୍ଣର କରେ ଗିରି ଥିଲା। ଭୟେ ଚିନ୍ତିଣ ସୁର ରାଏ ଶରଣ ଗଲା କୃଷ୍ଣ ପାଏ। ଆସି ସୁରଭି ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇଗଲା ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି ଶରଦ ଋତୁ କାଳେ ଗୋବିନ୍ଦ ଯୋଗ ମାୟା ବଳେ। ରାତ୍ରେ ଶଶାଙ୍କ ରଶ୍ମି ଜାଳେ ରାସ ଉତ୍ସବ ଗୋପୀ ମେଳେ। ମଧୁର ବେଣୁ ନାଦ ଗୀତେ ମନ ମୋହିଲେ ବାମା ଯେତେ। ଅନଙ୍ଗ ମୋହେ ବ୍ରଜ ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି କୃଷ୍ଣର ବେଣୁ ସ୍ୱନ ମିଳିଲା କୁବେର ନନ୍ଦନ। ଗୋପୀଙ୍କି ହରିବାର ଆସେ ଲୁଚି ବସିଲା ବନ ଦେଶେ। ତାହାକୁ ଧରି ବେଣୁଧର କର ପ୍ରହାରେ ଛେଦି ଶିର। ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ। ପ୍ରଳମ୍ବାଖର ବକାସୁର କେଶୀ ଧେନୁକା ଷଡ଼ାମ୍ବୀର। ମୁଷ୍ଟିକ ମଲ୍ଲ କୁବଳୟା କଂସ ଯବନ ଘୋର ମାୟା। ନାରକା ସାଲ୍ବ ପୁଣ୍ଡରୀକ କପି ବଲ୍ୱଳ ଦନ୍ତ ବକ୍ର। ଶପଥ ଷଣ୍ଢ ବିଦୁରଥ ସମ୍ଭର ରୁକ୍ମିଣୀର ଭ୍ରାତ। କାମ୍ଭୋଜ ମତ୍ସ୍ୟ କୁରୁବୀରେ ସୃଞ୍ଜୟ କେକୟ ପରେ। ଏହାକୁ ସଂଗ୍ରାମେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି। ପରମ ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ। କଳି ପ୍ରବେଶ କାଳ ବଳେ ପ୍ରାଣିଏ ଚେତନା ଚଞ୍ଚଳେ। ଭାରତୀ ନ ପାରନ୍ତି ଧରି ଅଳ୍ପ ଆୟୁଷ ଦେଖି ହରି। ଜନ୍ମିଲେ ବ୍ୟାସ ରୂପ ଧରି ଅଶେଷ ସ୍ମୃତି ଶାସ୍ତ୍ର କରି। ବେଦ ଦ୍ରୁମକୁ ଶାଖା କଲେ ଏକୁ ଅନେକ ବୁଦ୍ଧି ବଳେ। ଅସୁରେ ରହି ବେଦ ମାର୍ଗେ ମାୟାଭିମାନେ କଳି ଯୁଗେ। ମୟ ଦଇତର ସଙ୍ଗତେ ଦୃଶ୍ୟ ଦୃଶ୍ୟ ବେନି ପଥେ।
ସେ କଥା ଜାଣି ଜଗନ୍ନାଥେ ବୁଧାବତାରେ ଜନହିତେ କପଟ ମାୟା ମୋହ ବସେ ପାଷାଣ୍ଡ ମାର୍ଗ ଉପଦେଶେ ଅନେକ ଦୁର୍ଗତି ହରିବେ ସୁଜନ ଜନଙ୍କୁ ରଖିବେ ପୁଣିଏ କଳି ଯୁଗନ୍ତେ ସୁଧୁ ଜନଙ୍କ ଗୃହ ଗତେ କୃଷ୍ଣ ସ୍ମରଣ ଗୁଣ ଗାଥା ନୋହି ବଜେବେ ହରି କଥା ଦୁଜେ ପାଷଣ୍ଡ ଆଚରିବେ ସେ ପଞ୍ଚ ଯଜ୍ଞ ନ କରିବେ ରାଜା ହୋଇବେ ଶୂଦ୍ର ଜନେ ପ୍ରଜା ପୀଡ଼ିବେ କର ଧନେ ଯେ ସ୍ୱାହା ସ୍ୱାଧା ବସତ୍କାର ଛାଡ଼ି କରିବେ ଦୁରାଚାର ଏ କର୍ମ ଦେଖି କଳ୍କି ରୂପେ ଅଶ୍ୱ ଆରୋହୀ ମହାକୋପେ ଖଡ଼ଗ ଭାରି ଏନି ହସ୍ତେ শেষে স্থাপিবে ধর্ম পথে সর্জনে মোহি ঋষি নব প্রজাপতি এ তপ ভাব স্থিতিরে ধর্ম মনুগণ যজ্ঞ স্বরূপ বিষ্ণুপণ অমর গণ রাজা গণ ସଂହାରେ ଅଧର୍ମ କାରଣ ଯେ ହର ହରେ ତିନି ପୁର ଉରଗ ଆଦି ଯେ ଅସୁର ଅନନ୍ତ ଶକ୍ତି ଦାମୋଦର ଏ ସର୍ବ ବିଭୂତି ତାହାର ଯେଣୁ ଯେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ ସେ ବିଷ୍ଣୁ ନାଭି ଜାତ ପାଦ ଆବରି ଭୁବନ ଚଉଦ ଯାବେগে ପ୍ରକୃତି କମ୍ପିଲା ନିଜ ବିକ୍ରମେ ଯେ ଧଇଲା ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ ଯେ କବି ଭୂମି ରେଣୁ ଗଣି ସେ କି ପାରିବ ପରିମାଣି ତାହାର ମାୟା ବଳ ଗତି ତା ଅନ୍ତ କେହି ନ ଜାଣନ୍ତି ତୋର ଅଗ୍ରଜ ମୁନି ସନ୍ତ ସେ କାହିଁ ଜାଣିବେ ତଦନ୍ତ ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେ ବା ତାହା ଜାଣେ ବାସୁକି ଆୟୁତ ବଦନେ ସମର୍ଥ ନୋହି ଗୁଣ ଗାନେ ଯାହାରେ ହରି ଦୟା କରେ ସେ ଯେବେ ନିଷ୍ଠ ପଟେ ଧରେ ଦୁସ୍ତର ମାୟା ସେ ତରନ୍ତି ଦୁଃଖେ ସଙ୍କଟେ ନ ପଡ଼ନ୍ତି ଶ୍ୱାନ ଶୃଗାଳ ବକ୍ଷ ଦେହେ ଏ ମୋର ବୋଲି ଜ୍ଞାନ ନୁହେଁ ଏବେ ନାରଦ ଶୁଣ ଧୀରେ ଯେ ବା ତରିଲେ ମାୟା ଘରେ ତା ମାୟା ଚିତେ ଜାଣି ଭଲେ ଯେ ସଂସାରୁ ତରି ଗଲେ ମୋହି ଜାଣଇ ମାୟା ତାର ତୁମ୍ଭେ ସନକାଦି ଶଙ୍କର ପ୍ରହ୍ଲାଦ ଜଣେ ଅନ୍ତର୍ଗତେ ମନୁ ଯେ କୁଟୁମ୍ବ ସହିତେ ପ୍ରାଚୀନ ବାହିର ଭୁଅଙ୍ଗ ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ ବିଦେହ ସୌମ୍ୟ ସୁତ ଗାଧି ରଘୁ ଅମ୍ବରୀଶ ସୁବୁଧି ଗୟନ ହୁଷ ଆଦି ଯେତେ ଶୁଣ ନାରଦ କହୁଁ ତତେ ମାନ୍ଦା ତଳର୍କ ଶତଧନୁ ରନ୍ତି ଦେବ ଯେ ଗଙ୍ଗା ସୁନୁ ଅମୃତରୟ ଯେ ସୌଭରି ଦିলীପ ଉତ୍ତଙ୍କ ଯେ ବଳି ଶିବି ଦେବଳ ପିପଲାଦ ସାରସ୍ୱତ ସଙ୍ଗେ ଉଦ୍ଭଦ ଯେ ପରାଶର ଭୂରିସେଣ ରାବଣ ଭ୍ରାତ ହନୁମାନ
शुक जे उप इन्द्र दत्त विदुर आष्टि सेण पार्थ ब्राह्मण श्रुत देवतुले विष्णु मायारु तरी गले ऋण जवन शूद्र स्त्री शबर तुले गले तरी कृष्णर रूपे मन जार किबा कहिबा गति तार अद्भुत कर्म जे ताहार जे भावे नाही परापर ता भक्ति शिक्षा अटे जार तेहु तरंती माया घोर नित्य प्रशांत से निर्भय प्रबोध मात्र जार देह से शुद्ध सर्व घटे सम रूप अरूप परधाम शब्द न पारे जहाँ कही अनेक क्रिया जोग बही जार सम्मुखे भगवती लाजे पड़ाई शिरपोती जे ब्रह्मज्ञानी मुनि गणे जहाँ स्मरन्ति अनुक्षणे निज स्वरूप तार चिंती परम पुरुष बोलांती अजरामर जे विशोक नाही जहार रूपरेख जहार मन दृढ़ चिते कृष्ण विषये अविरते भावी छाड़ई सर्वताप इंद्र न खोले जेने कूप से हरि कैवल्यनाथ भाव स्वभाव ए जगत कराए सर्वदेहे बसी समाधि स्वभाव प्रकाशी देह विजोग काले देही गगन प्राय शून्य रही तेणे ताहार संग नाही जन्म मृत्यु तार काहीं हे पुत्र कहिली मु तते हरि महिमा भावी चिते सत असत रूप सेही अशेष माया रूप बही करई आत्मा खेला लीला तार चरित भव बेड़ा ए भागवत धर्म जेते गोविंद कहिथिले मते ए सर्वसंग्रहर मूल अशेष धर्म यज्ञ फल लीला विस्तारी कह मुखे सुजन जनकर सुखे जेमन्ते प्राणी कर चिते कृष्ण विषय अविरते जेमन्ते नासे शोको मह इति संकल्पितात कह बनिले ईश्वरर माया जे शुणे तरे तार काया माया न लागे तार चिते जे मुखे गुणे अविरते एमंत भागवत वाणी नारद ब्रह्मा मुखु शुणी मन आनंदे कृतकृत्य कहई दास जगन्नाथ इति श्रीमद्भागवते महापुराणे परमहंस्या संहितायां द्वितीयस्कन्धे ब्रह्मनारद संवादे सप्तमोऽध्यायः।